ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ ଦକ୍ଷିଣାୟନ ହେମନ୍ତ ଋତୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ବୁଧବାର ଯୁଗାବ୍ଦ 5123 ବିକ୍ରମ ସମ୍ବତ 2078 ନଭେମ୍ବର ମାସର 10 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ପ୍ରାୟତଃ ମଣିଷ ନିଜ ସ୍ୱାର୍ଥ ପାଇଁ ଈଶ୍ୱରଙ୍କୁ ଡାକିଥାଏ। ବିପଦ ସମୟରେ କାତର ଭାବରେ ଈଶ୍ୱରଙ୍କୁ ଡାକୁଥିଲା ବେଳେ ସମ୍ପଦ ସମୟରେ ସେ ଭୁଲି ଯାଇଥାଏ। ଦୁଃଖ ଦୁର୍ଦ୍ଦଶା ଯେତେ ଅଧିକ ହୁଏ, ଈଶ୍ୱରଙ୍କୁ ଡାକିବାର ଇଚ୍ଛା ପ୍ରବୃତ୍ତି ବଶତଃ ସେତେ ଅଧିକ ହୋଇଥାଏ। କେବଳ ବିପତ୍ତି ବା ଦୁର୍ଦ୍ଦଶାରୁ ଉଦ୍ଧାର ପାଇଁ ହିଁ ଏହା ଉଦ୍ଦିଷ୍ଟ ହୋଇଥାଏ। ସ୍ୱାର୍ଥ ସର୍ବସ୍ୱ ମଣିଷର ଏହା ସହଜାତ ପ୍ରବୃତ୍ତି ବୋଧ ହୁଏ। ଈଶ୍ୱର ମଧ୍ୟ ଆର୍ତ୍ତଜନର ଦୁଃଖ ଶୁଣିଥାନ୍ତି, ଏଇଥିପାଇଁ ଯେ ସେ ଆର୍ତ୍ତର ଠାକୁର, ଆଶ୍ରିତର ଭଗବାନ। ଏ ଧରଣର ସ୍ୱାର୍ଥୀ ମଣିଷଙ୍କୁ ଛାଡ଼ିଦେଲେ କେତେକ ପ୍ରକୃତ ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀ ନେଇ ଈଶ୍ୱରୋପାସକ ହୋଇଥାନ୍ତି। ସେମାନଙ୍କର ଭୌତିକ ସୁଖ ସମୃଦ୍ଧି ଓ ଲୋଭଲାଳସା ନଥାଏ, କେବଳ ଥାଏ ଆତ୍ମିକ ଉନ୍ନତି। ଈଶ୍ୱରଙ୍କୁ ଉପାସନା କଲାବେଳେ ଜଡ଼ ଦେହରେ ସେମାନେ ଜୀବନୀ ଶକ୍ତି ଭରି ଦେଇଥାନ୍ତି। ତାଙ୍କର ଦୃଢ଼ ବିଶ୍ୱାସ ଥାଏ ଯେ ଜୀବନ୍ତ ଈଶ୍ୱର ନିଶ୍ଚୟ ତାଙ୍କର ଦୁଃଖ ଶୁଣିବେ, ପାରମାର୍ଥିକ ସମ୍ପଦ ଲାଭରେ ସହାୟ ହେବେ। ଯେହେତୁ ତାଙ୍କର ସ୍ଥିତି ଅଛି, ସେ ବିଶ୍ୱାସ ଓ ଅବିଶ୍ୱାସର ବହୁତ ଊର୍ଦ୍ଧ୍ୱରେ। ଅଧ୍ୟାତ୍ମବାଦୀ ସାଧୁସନ୍ଥଙ୍କ ଠାରେ ହିଁ ଏହି ଲକ୍ଷଣ ପରିଦୃଷ୍ଟ ହୋଇଥାଏ। ତାଙ୍କଠାରେ ଅନିର୍ବଚନୀୟ ଅକଳନୀୟ ଶକ୍ତିର ଆରୋପ କରିଥାନ୍ତି ସାଧୁସନ୍ଥ। ବ୍ୟକ୍ତି ଜଣକ କୌଣସି ଠାରୁ ଶୁଣିଥିଲେ ଯେ ଗଣେଶ ଭଗବାନଙ୍କୁ ପୂଜା କଲେ ଧନ ଧାନ୍ୟ, ଶ୍ରୀ, ବୁଦ୍ଧି ସବୁ କିଛିର ବୃଦ୍ଧି ହୋଇଥାଏ। ତେଣୁ ଗଣେଶଙ୍କର ଏକ ମୂର୍ତ୍ତି ଗୃହରେ ପ୍ରତିଷ୍ଠା କରି ରୀତିମତ ତାଙ୍କର ପୂଜା ଅର୍ଚ୍ଚନା କଲେ। ଘଣ୍ଟା ଘଣ୍ଟା ଧରି ଗଣେଶ ଭଗବାନଙ୍କର ବିଭିନ୍ନ ସ୍ତୋତ୍ର ପାଠ, ଘଣ୍ଟ ଘଣ୍ଟି ବଜାଇବାରେ ସମୟ ଅତିବାହିତ ହେଉଥାଏ। ଏହିପରି ଭାବରେ ଦିନ, ମାସ, ବର୍ଷ ବିତିଗଲା, ହେଲେ ପରିସ୍ଥିତିରେ କିଛି ବି ଉନ୍ନତି ହୋଇନଥିଲା। ହଠାତ୍ ମୁଣ୍ଡକୁ ଏକ ଅସ୍ୱାଭାବିକ ଖଳବୁଦ୍ଧି ଜୁଟିଲା। ମନେ ମନେ ଭାବିଲେ, ଗଣେଶ ଭଗବାନଙ୍କୁ ଏତେ କାଳ ଧରି ପୂଜା କରିବା ପରେ ବି ମୋର ଦୁରବସ୍ଥାରେ କିଛି ବି ପରିବର୍ତ୍ତନ ହେଲା ନାହିଁ କାହିଁକି? ବା ଏଇଭଳି ପାଷାଣ ମୂର୍ତ୍ତିକୁ ମୁଁ ପୂଜା କରିବି କାହିଁକି? କି ଲାଭ ହେବ? ଏହା ଭାବି ଗଣେଶଙ୍କ ମୂର୍ତ୍ତିକୁ ପୂଜାସ୍ଥଳରୁ ହଟାଇ ଦେଇଥିଲେ। ଗଣେଶଙ୍କ ସ୍ଥାନରେ ଧନର ଦେବୀ ଲକ୍ଷ୍ମୀଙ୍କ ମୂର୍ତ୍ତି ପ୍ରତିଷ୍ଠା କରି ପୂଜା କରିବାକୁ ସିଦ୍ଧାନ୍ତ ନେଲେ। ପ୍ରଥମ କରି ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ଆରତି କରିବାକୁ ଗଲାବେଳେ ଆହୁରି ଏକ ଜଟିଳ ବୁଦ୍ଧି ମନକୁ ଆସିଥିଲା। ଯେଉଁ ଠାକୁରଙ୍କୁ ଏତେ ଦିନ ଧରି ପୂଜା କରି ମୋର ଡାକ ଶୁଣିଲେନି, ସେହି ଠାକୁର ଯେପରି ଧୂପର ସାମାନ୍ୟତମ ବାସ୍ନା ମଧ୍ୟ ନ ପାଆନ୍ତି, ଏହା ସ୍ଥିର କରି ନିଜର ସ୍ଥୂଳ ବୁଦ୍ଧିରେ ଦୁଇଟି ଗୁଳା କରି ଉପରେ ଥିବା ଗଣେଶ ପ୍ରତିମୂର୍ତ୍ତିଙ୍କ ଥୋଡ଼ପୁଡ଼ାରେ ଦେଇ ରୁଦ୍ଧ କରିଦେଇଥିଲେ। ଠିକ୍ ଏହି ସମୟରେ ଏକ ଅବିଶ୍ୱସନୀୟ ଘଟଣା ଘଟିଲା। ସେ ଶୁଣିପାରିଲେ ଗଣେଶ ମୂର୍ତ୍ତି ଖିଲି ଖିଲି ହୋଇ ହସୁଛନ୍ତି। ବିଚରା ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆବାକାବା ହୋଇ ପ୍ରତିମୂର୍ତ୍ତିର ମୁହଁକୁ ଚାହିଁ ରହିଥାନ୍ତି। ହଠାତ୍ ସେ ଶୁଣିବାକୁ ପାଇଥିଲେ ଏକ କଣ୍ଠସ୍ୱର, ଯେ ପର୍ଯ୍ୟନ୍ତ ମୋତେ ଜଡ଼ ବୋଲି ଭାବିଥିଲ, ସେ ପର୍ଯ୍ୟନ୍ତ ତୁମ ନିକଟରେ ମୁଁ ନିର୍ଜୀବ ଠାକୁର ଥିଲି। ଆଉ ବର୍ତ୍ତମାନ ତୁମେ ମୋତେ ଚେତନ ସତ୍ତା ସଜୀବ ମୂର୍ତ୍ତି ଭାବରେ ଅବଲୋକନ କଲ, ତେଣୁ ମୋତେ ବାଧ୍ୟ ହୋଇ ତୁମ ନିକଟକୁ ଆସିବାକୁ ପଡ଼ିଲା।